ॐ नमो भगवते वासुदेवाय। दशमस्कन्ध षट्पञ्चाशदध्याय। जराकु डरिलार परी पळाई द्वारका श्रीहरि। रुक्मिणी सन्देश पाइले एहा वर्णन छपन रे। श्री शुक उवाच शुक बोलन्ति शुण राये एमन्ते कृष्ण अनुग्रहे। आनन्दे शोक गद गदे प्रणाम करी कृष्ण पादे। चित्ते निवेशी पाद द्वंद बाहर हेला मुचुकुंद। देखिला स्थावर जंगम वन दुर्गम गिरिमान। पशुଙ୍କୁ चाही विचारई एमन्ते देखिला तो नाही। अळप प्राये तदिशन्ति एमन्ते कला मने भ्रांति। पुणी क्षणके मने भाव किबा होइला कଳି जुग। निद्रारे तिनि जुग गला एमन्त बोली ओल्हाइला। उत्तर दिगे नृपवर गला अनेक पथ दूर। सर्व संशय संग छाड़ी तप साधने चित्त बढ़ी। समाधि करी कृष्ण पादे मन निवेशी अप्रमादे। गंध मार्दन मध्ये गला बदरी आश्रमे मिलिला। नर नारायण आश्रम शुचि पवित्र पुण्य धाम। समाधि बळे तप करी मन पवन हृदय धरी। सकल द्वंद दुख सही समदरसी शुद्ध देही। दृढ़े आराधी जोग बळे बसिलास ने निश्चले। एबे हो शुण नृपवर माया मनुष्य चक्रधर। कपटे मराई जवन मिलिले मथुरा भुवन। जवन बल तिनि कोटी मथुरापुर थिले घोटी। ताहांकु मारी भगवान युद्धे पाइले जेते धन। गोरु मनुष्य बनमाली धन द्वारका पुरे चाली। विचारी कार्य अनुबंध आसी मिलिला जरासंध। 23 अक्षोहिणी बळ शुभई मुख राब गोळ। सैन्यंकु देखी व्यग्रगति
ଭାଳନ୍ତି ରାମ ଯଦୁପତି। ଆମ୍ଭେ ନଗରେ ନଥିବା ଚାଲ ଏ ପର୍ବତେ ଲୁଚିବା। ମନୁଷ୍ୟ ଚେଷ୍ଟା ଆଶ୍ରେ କରି ଛାଡ଼ି ମଥୁରା ପୁର ଶିରି। ଅଭୟ ଦାତା ଭୟ ପାଇ ପାଦେ ଚଳନ୍ତି ବେନି ଭାଇ। ଆକ୍ରମୀ ଅନେକ ଯୋଜନା ପଶିଲେ ଗହନ ବିପିନ। ଭାଙ୍ଗିବା ଦେଖି ରାମକୃଷ୍ଣ ପଛେ ଧାଇଁଲା ଜରା ଦୁଷ୍ଟ। ରଥ କୁଞ୍ଜର ଘେନି ସଙ୍ଗେ ପଥେ ଚାଲଇ ନାନା ରଙ୍ଗେ। ଆଜ କିଣିବି ଆଜ ଜିଣିବି କରି ରଣ ନ ଜାଣେ ଈଶ୍ୱର ପ୍ରମାଣ। ରାମକୃଷ୍ଣ ଯେ ବେନି ଭାଇ ବନେ ଅନେକ ଶ୍ରମ ପାଇ। ଏକ ଆରେକ ଧରି କରେ ଉଠିଲେ ପର୍ବତ ଉପରେ। ପ୍ରବରଷଣ ନାମ ତାର ନିତ୍ୟ ବରଷେ ସୁନା ଶିର। ଉଠନ୍ତେ ପର୍ବତ ଉପରେ ଜରା ଦେଖିଲା ବହୁ ଦୂରେ। ଅଧିକ ପାଦେ ହେନ ଗଲା ପର୍ବତ ରୁନ୍ଧ ରେ ବୋଇଲା। ବେଢ଼ି ପର୍ବତ ଚାରି ଦିଗେ ଅନଳ ଲଗାଇଲେ ବେଗେ। ଦହନ କରି ବନ ଘୋର ଜାଣିଲା ଶତ୍ରୁ ଗଲା ମୋର। ଅନଳ ଯୋଗେ ମହୀଧର ତାପନ୍ତେ ପର୍ବତ ଶିଖର। ତକ୍ଷଣେ ରାମ ନରହରି ପବନ ଗତି ଅନୁସରି। ପର୍ବତ ଶିଖ ଅତି ଶେଷ ଉଚ୍ଚ ଯୋଜନ ଏକାଦଶ। ରାମ ଗୋବିନ୍ଦ ବାହୁବଳେ ଡେଇଁ ପଡ଼ିଲେ ମହି ତଳେ। ବଳ ସହିତେ ଜରା ଥିଲା ରାମକୃଷ୍ଣଙ୍କୁ ନ ଦେଖିଲା। ଲୁଚି ପଳାଇ ବେନି ଭାଇ ମିଳିଲେ ନିଜ ପୁରେ ଯାଇ। ଜଳଧି ପରୀକ୍ଷା ଯାହାର ଦେବ ମାନବେ ଅଗୋଚର। ମିଛକୁ ସତ୍ୟ ପ୍ରାୟ ମଣି ମନେ ଆନନ୍ଦ ନୃପମଣି। ବୋଲଇ ବଳଙ୍କୁ ଅନାଇ ପର୍ବତେ ମଲେ ବେନି ଭାଇ। ଭସ୍ମ ହୋଇଲେ ଅଗ୍ନି ଯୋଗେ ଚାଲ ବାହୁଡ଼ି ଯିବା ବେଗେ। ବଳ ଆକର୍ଷି ମହାବଳୀ ନିଜ ଭୁବନେ ଯାଇ ମିଳି। ସଂଗ୍ରାମେ ଜିଣି ଜୟ ବାଦ୍ୟ ବଜାଇ ହୋଇଲେ ଆନନ୍ଦ। ଏବେ ହୋ ଶୁଣ ନରନାଥ ଆନର୍ତ ପତିର ଇବତ। ରେବତୀ ନାମେ କନ୍ୟା ଥିଲା
ବଳଦେବଙ୍କୁ ବିଭା ଦେଲା, ବ୍ରହ୍ମା ବଚନେ ଦେଲାଣି। ନବମ ସ୍କନ୍ଧେ ଅଛୁ ଶୁଣି, ଭୀଷ୍ମକ ନାମେ ମହାରାଜା, ରୁକ୍ମିଣୀ ତାହାର ତନୁଜା। କମଳା ଅଂଶେ ଅବତାର, କୁଣ୍ଡୀ ନଗର ନୃପବର। ରୁକ୍ମିଣୀ ବିବାହ ବିଚାରେ, ହରିଲେ ହରି ସ୍ୱୟମ୍ବରେ। ରାଜାଏ ଥିଲେ ଯେ ପ୍ରତ୍ୟକ୍ଷେ, ଆବୋରି ଶିଶୁପାଳ ପକ୍ଷେ। ସାଲୋମା ଗଧ ଆଦି ଯେତେ, ବଳ ହିଁ ଥିଲେ ଅପ୍ରମିତେ। ତାହାଙ୍କ ଗର୍ବ କରି ଚୁର, ପଥେ ଦେଖନ୍ତି ସୁର ନର। କନ୍ୟା ହରିଲେ ଦାମୋଦର, ଅମୃତ ଯେହ୍ନେ ଖଗେଶ୍ୱର। ତା ଶୁଣି ଅଭିମନ୍ୟୁ ବଳା, ଶୁକ ମୁନିଙ୍କି ପଚାରିଲା। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ଭୀଷ୍ମକ ନନ୍ଦିନୀ, ରୁକ୍ମିଣୀ ରୁଚିର ବନ୍ଦନୀ। କେମନ୍ତେ ଦେବ ନର ହରି, ରାକ୍ଷସ ମତେ ନେଲେ ହରି। ଅସୁର ବଳ ପ୍ରମିତ, ଶୁଣି ଚକିତ ମୋର ଚିତ୍ତ। କେମନ୍ତେ ଶିଶୁପାଳ ଆଦି, ପଥେ ତାହାଙ୍କ ବଳ ଛେଦି। ଏକଇ ରଥେ ଚକ୍ରପାଣି, କେମନ୍ତେ ହରିଲେ ରୁକ୍ମିଣୀ। କୃଷ୍ଣର କଥା ପୁଣ୍ୟମୟ, କର୍ଣ୍ଣ ବଚନେ ସୁଧା ପ୍ରାୟ। ଅଖିଳ ଜନ ପାପ ନାଶେ, ପରମ ବ୍ରହ୍ମ ପରକାଶେ। କାହାର ଚିତ୍ତ ଶୁଣି ଏହା, ସନ୍ତୋଷେ ନହିବ ଉତ୍ସାହା। ନବୀନ ବସ୍ତୁ ପାଇ ଯେହ୍ନେ, ଆଦରେ ଆବୋରନ୍ତି ଜନେ। କୃଷ୍ଣ ଚରିତ ସେହି ମତେ, ଶ୍ରବଣେ ନୂଆ ନିତ୍ୟେ ନିତ୍ୟେ। ଶୁଣି ସନ୍ତୋଷ ମନ ହୋଇ, ସୁକ କହନ୍ତି ରାଜା ଚାହିଁ। ଶ୍ରୀ ଶୁକ ଉବାଚ, ଭୀଷ୍ମକ ନାମେ ମହୀନାଥ, ବିଦର୍ଭ ନଗରେ ସମ୍ଭୂତ। ତାହାର ପତ୍ନୀ ଗର୍ଭଜାତ, ଏକ ଦୁହିତା ପାଞ୍ଚ ସୁତ। ରୁକ୍ମୀ ଅଗ୍ରଜ ରୁକ୍ମ ରଥ, ଏବେନି ବଳ ପ୍ରମିତ। ପୁଣ ହୋଇଲା ରୁକ୍ମ ବାହୁ, ତାର ପ୍ରତାପ କେବା କହୁ। ଚତୁର୍ଥ ପୁତ୍ର ରୁକ୍ମ କେଶ, ପଞ୍ଚମ ରୁକ୍ମ ମାଳି ଶେଷ। ଏହାଙ୍କ ଶେଷେ କନ୍ୟା ଜାତ, ସୁସ୍ୱାଧୀ କମଳା ସମ୍ଭୂତ। ରୁକ୍ମିଣୀ ନାମେ ବିଦ୍ୟମାନ, ତାର ମହିମା ଏବେ ଶୁଣ। କୃଷ୍ଣର ଗୁଣ କର୍ମ ବାଣୀ, ଗୃହ ଆଗତ ମୁଖ ଶୁଣି। ଦ୍ୱାରକାପୁର ଲୋକେ ଆସି, କହନ୍ତି ତାର ଆଗେ ବସି। ନିରତେ କୃଷ୍ଣ କଥା ଶୁଣି, ସେ କନ୍ୟା ମନେ ମନେ ଗୁଣି। ଆତ୍ମା ସଦୃଶେ ଶୁଣି ବର, ମନେ ବରିଲା ଚକ୍ରଧର। ଗୋବିନ୍ଦ ତାହା ମନେ ଜାଣି, ସଂକଳ୍ପେ ବରିଲେ ରୁକ୍ମିଣୀ। ଅଂଶେ କମଳା ଦେହ ଧରି, ଆତ୍ମା ସଦୃଶେ କନ୍ୟା ବରି। ବନ୍ଧୁ ବାନ୍ଧବଙ୍କର ମତ, ଦୁହିତା ବିବାହେ ଉଚିତ। ଭୀଷ୍ମକ କୃଷ୍ଣଙ୍କୁ ବରିଲା, ତା ଶୁଣି ରୁକ୍ମୀ କୋପ କଲା। ଅନେକ ନିନ୍ଦା ବାକ୍ୟ କରି,
ଶିଶୁପାଳଙ୍କୁ ଗଲା ବରି ଶିଶୁପାଳକୁ ବିଭା ଶୁଣି ଚକିତେ ଭାଳଇ ରୁକ୍ମିଣୀ ବିକଳ ଚିତ୍ତେ ପଚାରିଲା ବୃଦ୍ଧ ବ୍ରାହ୍ମଣ ଅଣାଇଲା। ସୁହୃଦ ବାକ୍ୟ ତାଙ୍କୁ କହି ଚରଣେ ବେନି କର ଦେଇ ବୋଲଇ ଶୁଣ ବିପ୍ରମଣି ଦ୍ୱାରକା ଯାଅ ଏହି କ୍ଷଣି ଯେବେ ଆସିବେ ଚକ୍ରଧର ତେବେ ସେ ଜୀବନ ମୋହର ଅଧିକ କହିବଇ କେତେ କୃଷ୍ଣ ଜାଣନ୍ତି ଏହା ଚିତ୍ତେ। କନ୍ୟା ବଚନେ ବିପ୍ର ଗଲା ଦ୍ୱାରକା ଭୁବନେ ମିଳିଲା। ଦ୍ୱାରେ ଯେ ଦ୍ୱାରପାଳ ଥିଲେ କୃଷ୍ଣଙ୍କୁ ନେଇ ଭେଟାଇଲେ। ସୁବର୍ଣ୍ଣ ସିଂହାସନେ ହରି ଯାଦବେ ଅଛନ୍ତି ଆବୋରି ଖଟନ୍ତି ଦଶ ଦିଗ ପାଳେ ବିପ୍ର ଦେଖିଲେ ଚର୍ମ ଡୋଳେ। ବିପ୍ର ବତ୍ସଳ ନରହରି ଉଠି ବ୍ରାହ୍ମଣ କର ଧରି ନିଜ ଆସନେ ବସାଇଲେ ଅନେକ ମତେ ପୂଜା କଲେ। ତାହାଙ୍କୁ ଯେହ୍ନେ ଦେବଗଣେ ବିଶ୍ୱାସେ ପୂଜନ୍ତି ଚରଣେ କୃଷ୍ଣ ପୂଜିଲେ ସେହି ମତେ ଶୁଣ ରାଜନ ଏକ ଚିତ୍ତେ। ବିପ୍ରଙ୍କୁ କରାଇ ଭୋଜନ ପାଶେ ବସିଲେ ଭଗବାନ ବିପ୍ରର ଶ୍ରମ ଦେଖି ହରି ବ୍ରାହ୍ମଣ ପାଦ କରେ ଧରି ଧୀରେ ଚାପନ୍ତି ଭଗବାନ ବିପ୍ର ଚରଣୁ ଗଲା ଶ୍ରମ। ଆଶ୍ୱସ୍ତ ଦେଖି ବିପ୍ରବର ପୁଛନ୍ତି ବ୍ରହ୍ମାଣ୍ଡ ଠାକୁର ଭୋ ବିପ୍ରବର ତୋର ଧର୍ମ ବେଦ ଉଚିତ ନିତ୍ୟ କର୍ମ। ସ୍ୱଧର୍ମେ ବଞ୍ଚୁ ଟିକି ସୁଖେ ସନ୍ତୋଷ ଚିତ୍ତେ ଗୃହ ଦୁଃଖେ। ଧର୍ମେ ପ୍ରାପତ ଯେତେ ଧନ ତେଣେ ସନ୍ତୋଷ ଯାର ମନ। ଦୁଃଖେ ଯେ ନ ଚଳନ୍ତି ଧର୍ମୁ ସେ ଧର୍ମ ବିପ୍ର କାମଧେନୁ। ଅଖିଳ କାମ୍ୟ ଫଳ ଦେଇ ସ୍ୱଧର୍ମେ ବିପ୍ର ଯେ ରହଇ ବହୁତ ଥିବ ଯାର ଧନ ହେଳା କରଇ ନିଜ କର୍ମ। ନିରତେ ଚିତ୍ତ ସନ୍ତୋଷ ଉଭୟ ଲୋକେ ନାହିଁ ଯଶ। ଦରିଦ୍ର ପଣେ ଦୁଃଖୀ ହୋଇ ନିଜ ଧର୍ମକୁ ନ ଛାଡ଼ଇ ସେ ବିପ୍ର ହୋଇ ମୋର ସଙ୍ଗ ତରଇ ସଂସାର ତରଙ୍ଗ। ଯଥା ଲାଭରେ ଯେ ସନ୍ତୋଷ ଅଧର୍ମେ ନ କରନ୍ତି ଆସ। ସାଧୁ ସୁହୃଦ ସର୍ବଭୂତ ସକଳ ଜୀବ ହିତେ ରତ। ହୃଦେ ନ ବହେ ଅହଙ୍କାର ସମଦ ରସି ଚିତ୍ତ ଯାର। ତାଙ୍କୁ ମୋହର ନମସ୍କାର ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର। ଭୋ ବିପ୍ର କୁଶଳ ତୁମ୍ଭର କହ କଲ୍ୟାଣ କ୍ଷେମ ସାର। ରାଜା ଏ ବସନ୍ତି ଜଗତେ ପ୍ରଜା ପାଳନ୍ତି ଧର୍ମ ମତେ। ଯାହାର ରାଜେ ପ୍ରଜା ଜନେ ସୁଖେ ବଞ୍ଚନ୍ତି ରାତ୍ର ଦିନେ। ସେ ରାଜା ମୋର ବଡ଼ ପ୍ରିୟ ଭୋ ବିପ୍ର ଆଗମନ କହ।
केवण कार्ये उपगत एते दुर्गम जिणी पथ गुपत नहे जेबे वाणी भो विप्र कह एहि क्षणी मुँह बाकी करिबी तोते संशय छाड़ी कह मते एमंते कृष्ण वाक्य शुणी ब्राह्मण कहे साधु बाणी रुक्मिणी कही छंती जाहा भोनाथ शुण चौबाहा रुक्मिणी उवाच हे कृष्ण भुवन सुंदर शुणिली गुण कर्म तोर तोहर गुण कर्म जस जाहार श्रवणे प्रवेश हरे अशेष जन्म पाप अध्यात्म आदि तीनि ताप दृष्टि बहंती जेते प्राणी तोहर रूप से प्रमाणी अखिल अर्थ लाभ बळे लभंती रूप देखी डोळे से रूप कर्ण पथे शुणी मोहर चित चक्र पाणी लाज उपेक्षित चरणे पशिला अभय चरणे केउ जुवती देह बही पिता जननी कोळे थाई विवाह काले कन्या होई उत्तम कुले जन्म पाई शील स्वरूप विद्या बल द्रविण तेजे आत्मतुल्य तोहर प्राय थाउ पति सुधीरा केउ कुलवती हे नरसिंह पूर्ण काम जन लोचन अभिराम श्रवणे शुणे तोर भाव से किंपा आनकु बरीब एबे बरिली तोते मोहि मन जीवन तनु देई तोहर अर्थे शरीर विचारी मोते त्राही कर भोनाथ वीरंकर वीर मु तो आमिष उपहार निकटे शिशुपाल आसी नवसु तोर बळी ग्रासी सिंहर बळी हेळे देखी श्रुगाळ जेने उपलखी मु जेबे पूर्व जन्म गते तप आराधिना नामते तोडाग यज्ञ इष्टदान नियम तीर्थ व्रत धर्म देवता विप्र गुरु पूजी निरते विष्णु पादे भजी ए जेबे प्रमाण मोहर बेगे आसीबे चक्रधर मोहर हस्त आग धरु दैब एहि बर करु दम घोषर सुत आदि
जेते अछंती अपराधी एमाने न पाइबे मते प्रमाण जेबे वेद मते रात्र पाहिले अधिवास होइब मंगल दिवस तू नाथ साजी नंदी घोषे घेनाई जदु बल पासे मंगल काले गोप्य होई आसिबो न देखिबे केही गुपते ग्राम मध्ये थाई मोर गमने बाट चाही संग्रामे राजा शिशुपाल मोर पितार जेते बल एहांक गर्व नाश करी तू मते बळे निय हरि राक्षस मते विवाह कर किणिला दासी मुतहर तू नाथ भाळु जेबे चिते मु तोते आଣିବି केमन्ते राजार अंतपुरे थाऊ तोते पाइबी मुहि काहूँ तही की कहिबी उपाय शुणी मा प्रभु देवराय आंभर अछि कुलाचार कन्या को करंती बाहार भवानी पूजिबा निमन्ते अंबिका गृह ग्रामन्ते जात्रा उत्सवे मुहि जीवी भवानी चरणे पूजिबी पथे आसिबा बेले मते राजाए देखिबे समस्ते थिबी मुस्तिरिंकर मेले सेठारु नियमते बळे जार पाद पद्म धूली महत जन शिरे बोली नील लोहित करे आस एणे होइब तम नाश से पाद प्रसाद मुजेबे लभी न पारिबी प्रस्तावे व्रते सुखाई पंच प्राण निश्चय छाड़िबी नारायण एमन्ते सते जन्म जाए जीव छाड़िबी तोर पाए सत्य वचन ए मोहर तू कि न जानू मायाधर ब्राह्मण कृष्ण मुख चाही कन्या संदेश कथा कही बोलई जोड़ी बेनी कर जे तोर इच्छा एबे कर कहई दास जगन्नाथ कृष्ण धइले विप्रहस्त बोलंती मधुर वचन शुणी संतोष विप्रमन इति श्रीमद्भागवते महापुराणे पारमहंस्यां संहितायां दशमस्कन्धे रुक्मिणीदूत द्वारकागमनं नाम षट्पञ्चाशदध्याय सप्तपञ्चाशदध्याय रुक्मिणी हरण चरित सप्तपञ्चाशरे वर्णित श्रीशुकोवाच विदर्भ नन्दिनी रवाणी गोविंद विप्र मुख शुणी ब्राह्मण हस्त करे धरी
हसी बोलती नरहरी मोहर देहे चित्त देई रुक्मिणी निद्रा न लभई मोहर मन सेही मत रात्रे नहई निद्रागत जाणई तार ज्येष्ठ भाई मोर विभारे रिपु होई अनेक निंदा मोते कला शिशुपाळकु से बरिला मुही आଣିବି ताकु हरी संग्रामे रिपु बल मारी से कन्या निंदिता देही अनल शिखा प्राय होई मोहर पादे ध्यान करी हृदरे अछि मोते बरी एते विचारी दामोदर जानिले विभा लग्न बेल दारु केराई दामोदर बोइले रथ सज कर शुणी दारुक जाई बेगे रथ साजिला अति व्यग्रे शैव्य सुग्रीव मेघ पुष्प जोचिला बोला हकस गोविंद निकटे मिलिला कर अंजलि शिरे देला आनंदे विप्र कर धरी रथे बसिले नरहरी दारुक रथ बाहे बळे शून्य गमिले रात्र काळे कुंडी नगरे करात्रे मिलिले अळप प्रभाते भीष्मक पुत्र बस होई शिशुपाळंकु विभा पाई मंगल कार्ये देई चित पुर मंडिला नरनाथ चंदन छेरा राजपथे मार्जना करी नाना मते चित्र पताका ध्वज देई पल्लव तोरण लंबाई एमंत अलंकृत करी राज्य जेते नर नारी गंध चंदन पुष्प सार विविध नाना उपहार नारी पुरुषे सज होई गृहे गुरु धूप देई मंगल श्राद्धे विप्रजन राजा कराइले भोजन पितृदेवता पूजा सारी ब्राह्मणे शांति वाक्य करी मंगल घोष नाना वाद्य विप्रे पढ़ंती शुभ वेद युवती गणे गीत रस द्विजे करंती अधिवास मंगल गीते बधुजन कन्या को करांति स्नान कुसुम वस्त्र अलंकारे मंगल सूत्र बांधी करे उत्तम अलंकार देई मंगल नादे गीत गाई ब्राह्मणे वेद मंत्रे दीक्षा कन्या को कराइले रक्षा गोचरे ग्रह शांति अर्थे अथर्व वेदी पुरोहिते होम कराई ग्रह शांति आनंद मने महीपति सुवर्ण वस्त्र रूपा तिल
ଗୁଡ଼େ ମିଶାଇଣ ପ୍ରବାଳ। ସୁବର୍ଣ୍ଣ ଶୃଙ୍ଗ ଧେନୁ ଦେଇ ବିପ୍ରଙ୍କୁ ସନ୍ତୋଷ କରାଇ। ବେଦ ଆଗମ ପଥ ଭେଦି ରାଜା ଜାଣଇ ସର୍ବବିଧି। ଏଣେ ଯେ ରାଜା ଦମ ଘୋଷ ଉତ୍ସବ କଲା ନିଜ ଦେଶ। ପୁତ୍ରର ଶୁଭ ଅର୍ଥେ ରାଜା ପିତୃଦେବତା କଲା ପୂଜା। ମଙ୍ଗଳ ସୂତ୍ର ବାନ୍ଧି ହସ୍ତେ ବସିଲା ଶିଶୁ ପାଳ ରଥେ। ମତ କୁଞ୍ଜର ସ୍ୱରଥି ପଦାତି ତୁଲେ ନରପତି। ଘେନାଇ ଚତୁରଙ୍ଗ ବଳ ବଜାଇ ବାଦ୍ୟ ସୁମଙ୍ଗଳ। କୁଣ୍ଡି ନଗରେ ବେଗେ ଗଲା ହରଷେ ଦମ ଘୋଷ ବଳା। ଭୀଷ୍ମକ ଆସି କିଛି ଦୂର ପ୍ରବେଶ କରାଇଲା ପୁର। ଉତ୍ତମ ଗୃହେ ବାସ ଦେଇ ପୂଜିଲା ଆସନେ ବସାଇ। ଶିଶୁପାଳର ପକ୍ଷ ହୋଇ ରାଜାଏ ମିଳିଛନ୍ତି ଯାଇ। ସାଲୋ ମଗଧ ନରନାଥ ବିକଟ ଦନ୍ତ ବିଦୁରଥ। ପୌଣ୍ଡ୍ରକ ଆଦି ଯେତେ ଥିଲେ ସହସ୍ର ସଂଖ୍ୟାରେ ମିଳିଲେ। ସ୍ୱଭାବେ କୃଷ୍ଣର ବୈରୀ ଶିଶୁପାଳର ହିତକାରୀ। ବୋଲନ୍ତି ରାମ କୃଷ୍ଣ ଆସି ଗୁପତେ ସଭା ମଧ୍ୟେ ବସି। ନପୁଣ କନ୍ୟା ଘେନି ଯାନ୍ତି ଏମନ୍ତ ଭାଳି କଲେ ଭ୍ରାନ୍ତି। ମିଳିଲେ ଦଣ୍ଡ ସଜ କରି ଯୁଦ୍ଧେ ମାରିବା ରାମ ହରି। ଶିଶୁପାଳଙ୍କୁ କନ୍ୟା ଦେଇ ଧରଣୀ ମଧ୍ୟେ ଯଶ ଥୋଇ। ଏମନ୍ତ ଭାଳି ଦୃଢ଼ କଲେ ବିଦର୍ଭ ଦେଶରେ ମିଳିଲେ। ଯେ ଯାହା ଅଙ୍ଗ ବଳ ଘେନି ଶବଦେ କମ୍ପଇ ମେଦିନୀ। ଏ କଥା ଶୁଣି ବଳରାମ ବିପକ୍ଷ ନୃପତି ଆଗମ। କୃଷ୍ଣ ଯେ ଗଲେ ଏକାରଥେ ନପୁଣ ଗୋଳ ହୋଏ ପଥେ। ଏମନ୍ତ ମନେ ଶଙ୍କା କରି ସଜ ହୋଇଲେ ହଳଧାରୀ। ଅନେକ ବଳ ଘେନି ପାଶେ ଧାଇଁଲେ ଭ୍ରାତୃ ସ୍ନେହ ବସେ। ଏମନ୍ତେ ଶୁଣ ନୃପମଣି ଚିତ୍ତରେ ଭାଳଇ ରୁକ୍ମିଣୀ। କୃଷ୍ଣ ଆଗମେ ଆଶା କରି ଜୀବନ ନ ପାରଇ ଧରି। ନ ଦେଖି ବିପ୍ର ଆଗମନ କାତରେ କମ୍ପଇ ଜୀବନ। କାନ୍ଦଇ ଦଇବ ସୁମରି ଧରଣୀ ଗତେ ଶିର ତାଡ଼ି। ରାତ୍ର ପାହିଲେ ବିଭା ମୋର କିମ୍ପା ନଇଲେ ଦାମୋଦର। ବ୍ରାହ୍ମଣ ନଇଲା ମୋହର କେମନ୍ତେ ଧରିବି ଶରୀର। ସେ ହରି କୃପା ପୟନିଧି ମୁଁହ ବା ପାପୀ ଅପରାଧୀ। ନିନ୍ଦିତ କର୍ମ ଦେଖି ମୋର କୋପ ବା କଲେ ଚକ୍ରଧର। ବିବାହ ଅର୍ଥେ ମନଇଲେ ଦଇବ ମୋତେ ମାୟା କଲେ। ଈଶ୍ୱର ସେବା ମୋର ନାହିଁ କୃଷ୍ଣ ଦେଖିବି ଅବା କାହିଁ। ମୋତେ ବା ବିମୁଖ ଭବାନୀ ଅନେକ ଅପରାଧ ଘେନି।
ଏମନ୍ତେ କୃଷ୍ଣ ଆଗମନେ ନିଶ୍ଚଳ ଧ୍ୟାନ କଲା ମନେ। ଅଶ୍ରୁପୂରିତ ବେନି ଡୋଳେ ନିରାଶେ ରହିଲା ନିଶ୍ଚଳେ। କୃଷ୍ଣ ଆଗମେ ମନ ଦେଲା ଏମନ୍ତେ ଶୁଭ ପ୍ରକାଶିଲା। ସ୍ଫୁରଇ ବାମ ନେତ୍ର କର ଜାନୁ କମ୍ପଇ ଥରହର। କୃଷ୍ଣ ଯେ ଯାଉଥିଲେ ପଥେ ବ୍ରାହ୍ମଣ ଘେନି ଏକାରଥେ। ବୋଇଲେ ବିପ୍ର ମୁଖ ଚାହିଁ କହ ରୁକ୍ମିଣୀ ଆଗେ ଯାଇ। ଅଇଲେ ବୋଲି ବେଗେ କହ ନହିଲେ ଛାଡ଼ି ବଟି ଦେହ। ଶୁଣି ଗୋବିନ୍ଦ ବାଣୀ କର୍ଣ୍ଣେ ବ୍ରାହ୍ମଣ ଗଲା ତ ସମନେ। ରାଜାର ଭୁବନେ ପଶିଲା ରୁକ୍ମିଣୀ ନିକଟେ ମିଳିଲା। ନୟନେ ଦେଖି ବିପ୍ରବର ଚଞ୍ଚଳ ମନ କଲା ସ୍ଥିର। ବ୍ରାହ୍ମଣ ହରଷ ବଦନ ରୁକ୍ମିଣୀ ଦେଖି ତ ସମନ। ଶୁଭ ଲକ୍ଷଣ ଦେଖି ତାର ଚରଣେ କଲା ନମସ୍କାର। ବେନି ଚରଣେ କର ଦେଇ ପୁଛିଲା ବିପ୍ର ମୁଖ ଚାହିଁ। ବ୍ରାହ୍ମଣ କହେ ଶୁଭ ବାଣୀ ବିଜୟ କଲେ ଚକ୍ରପାଣି। ସତ୍ୟ ବଚନ ମୋତେ କହି କୃଷ୍ଣ ଅଇଲେ ତୋର ପାଇଁ। ଲଭିବୁ କାମନାର ବର ଲଭିବୁ କମଳାର ବର ଧନ୍ୟ ଗଜନନୀ ତୋର। କୃଷ୍ଣ ଆଗମ କଥା ଶୁଣି ଆନନ୍ଦ ସାଗରେ ରୁକ୍ମିଣୀ। ବୁଢ଼ୀ ହୋଇଲା ଛନ ଛନ ନିକଟେ ନ ଦେଖିଲା ଜନ। ଅନ୍ୟ ପ୍ରିୟକୁ ନ ଗଣଇ ବ୍ରାହ୍ମଣ ଚରଣେ ପୂଜଇ। ଏମନ୍ତେ ଶୁଣ ନର ନାଥ କୃଷ୍ଣ ଅଇଲେ ଏକାରଥ। ଦୂତେ ଯେ ଜଗିଥିଲେ ପଥେ କୃଷ୍ଣ ଦେଖିଲେ ଦିବ୍ୟ ରଥେ। ରାମର ସଙ୍ଗେ ଯଦୁବଳ ଶୁଣିଲେ ମୁଖ ରାବ ଗୋଳ। ବେଗେ ଭୀଷ୍ମକ ଆଗେ ଯାଇ କହନ୍ତି ଶିରେ କର ଦେଇ। ଶୁଣ ଭୀଷ୍ମକ ମହିପାଳ ଶୁଣିଲୁ ମୁଖ ରାବ ଗୋଳ। ରାମ ଗୋବିନ୍ଦ ସୈନ୍ୟ ଘେନି ରାଜେ ପଶିଲେ ଏହି କ୍ଷଣି। ଅନେକ ବଳ ତାଙ୍କ ସଙ୍ଗେ ବିବାହ ଦେଖିବାର ରଙ୍ଗେ। ସଙ୍ଗେ ଅଇଲେ ବେନି ଭାଇ କହିଲୁ ଆମ୍ଭ ଦୋଷ ନାହିଁ। ଶୁଣି ସମ୍ଭ୍ରମେ ମହିଧର ଘେନାଇ ନାନା ଉପହାର। ସୁବର୍ଣ୍ଣ ପାତ୍ରେ ମଧୁରସ ନୀଳ ଦୁକୁଳ ପୀତବାସ। ବିବିଧ ଉପହାର ଘେନି ଭାବେ ପୂଜିଲେ ଭାଇ ବେନି। ଉତ୍ତମ ପୁରେ ଦେଲା ସ୍ଥାନ ପୂଜିଲା ଯେ ବିଧି ବିଧାନ। ରାଜାଏ ଆସିଛନ୍ତି ଯେତେ ପୂଜିଲା ଯଥା ବିଧି ମତେ। କୃଷ୍ଣ ଆଗମ କଥା ଶୁଣି ବିଦର୍ଭପୁରେ ଯେତେ ପ୍ରାଣୀ। ସକଳେ ନିଜ ଘର ଛାଡ଼ି ଧାଇଁଲେ ରାଜପଥ ମାଡ଼ି। କୃଷ୍ଣଙ୍କୁ ଦେଖିବେନି ନେତ୍ରେ ଅଞ୍ଜଳି କରି ନେତ୍ର ପାତ୍ରେ। ଗୋବିନ୍ଦ ମୁଖ ପଦ୍ମରସ ପିବନ୍ତେ ନୋହେ ମନ ତୋଷ। ଆନନ୍ଦେ ବୋଲନ୍ତି ଯୁବତୀ ରୁକ୍ମିଣୀ ସଦୃଶ ଏ ପତି। କନ୍ୟା ସହିତେ ଏହି ବର ତୁଲ୍ୟ ହିଁ ନାହିଁ ତିନି ପୁର। ଆମ୍ଭର ପୁଣ୍ୟ ବଳ ଯେତେ ତେଣେ ଈଶ୍ୱର ତୋଷ ଚିତେ। ପ୍ରସନ୍ନ ହେଉ ଶୂଳଧର ରୁକ୍ମିଣୀ ଲଭୁ ଏହି ବର। ଏମନ୍ତ ବୋଲୁ ବୋଲୁ ଜନ ଶୁଭିଲା ନାନା ବାଦ୍ୟମାନ। ରୁକ୍ମିଣୀ ସଙ୍ଗେ ବିପ୍ର ନାରୀ ଘେନି ଅନେକ ପରିବାରୀ। ଆବୋରି ଚତୁରଙ୍ଗ ବଳ ଶୂନ୍ୟ ଦେଖନ୍ତି ଦିଗପାଳ। ବୀରେ ଆବୋରି ଚଉପାଶେ ଜଗନ୍ତି ରିପୁ ବଳ ତ୍ରାସେ। ବେନି ଚରଣେ ଚାଲେ ପଥେ ଅମ୍ବିକା ପୂଜା ବିଧି ଅର୍ଥେ। କୃଷ୍ଣ ଚରଣେ ମନ ଦେଇ ଚାଲଇ ଚଉଦିଗ ଚାହିଁ।
ମାତାଙ୍କ ସଙ୍ଗେ ଚାଲେ ପଥେ କଥା ନ କହି ମୌନ ବ୍ରତେ। ରାଜପୁରୁଷେ ଆଗ ସରି ଚାଲନ୍ତି ନାନା ଶସ୍ତ୍ର ଧରି। ମୃଦଙ୍ଗ ଶଙ୍ଖ ନାଦ ଭେରି ଶୁଭଇ ଦଶ ଦିଗ ପୁରୀ। ଶତ ସହସ୍ର ପରିବାରି ଅଛନ୍ତି ଆଗେ ବାର ନାରୀ। ବ୍ରାହ୍ମଣ ନାରୀ କନ୍ୟା ସଙ୍ଗେ ପୁଷ୍ପ ଚନ୍ଦନ ରତ୍ନ ଅଙ୍ଗେ। ସୁତ ମାଗଧ ସ୍ତ୍ରୀ ସଙ୍ଗେ ବାଦ୍ୟ ସୁନାଦ ଗୀତ ରଙ୍ଗେ। କନ୍ୟା ଆବୋରି ଯୁଥ ଯୁଥ ସୁନ୍ଦର ଦିଶେ ରାଜପଥ। ଦେବୀ ଭବନେ ଯାଇ ମିଳି କାମିନୀ ଦିଅନ୍ତି ହୁଳହୁଳି। କର ଚରଣ ମୁଖ ଧୋଇ ରୁକ୍ମିଣୀ କରେ ପୁଷ୍ପ ଦେଇ। ଦେବୀ ଅଗ୍ରତେ ନେଇ କରି ପାଶେ ବସିଲେ ବିପ୍ର ନାରୀ। ବୟସେ ଅଧିକ ଅଟନ୍ତି ସକଳ ବିଧି ସେ ଜାଣନ୍ତି। କନ୍ୟାର ସ୍ୱାମୀ ହିତ ଅର୍ଥେ ପୂଜା କରନ୍ତି ନାନା ମତେ। ବୋଇଲେ ନମସ୍କାର କର ଯେମନ୍ତେ ଇଚ୍ଛା ମାଗ ବର। ଆପଣା ସ୍ୱାମୀ ସୁଖ ଅର୍ଥେ ବର ତୁ ମାଗ ଶୁଦ୍ଧ ଚିତ୍ତେ। ଶୁଣି ରୁକ୍ମିଣୀ କର ଯୋଡ଼ି କହେ ଅମ୍ବିକା ପାଦେ ପଡ଼ି। ନମଇ ଭବାନୀର ପାଦ ସକଳ ସୁଖ ବରପ୍ରଦ। ପୁତ୍ର ଦୁହିତା ସୁଖ ଘେନି ଈଶ୍ୱରୀ ହେଉ ବରଦାନୀ। ଭୋ ମାତ ତୋହର ପ୍ରସାଦେ ବର ମାଗଇ ଅପ୍ରମାଦେ। କୃଷ୍ଣ ମୋହର ବର ହେଉ ତା ପାଦ ସେବି ଦିନ ଯାଉ। ପବିତ୍ର ଜଳ ଗନ୍ଧାକ୍ଷତ ବସ୍ତ୍ର ଭୂଷଣ ନାନା ମତ। ଅନେକ ଉପହାର ଦେଇ ଧୂପ ପ୍ରଦୀପ ତଳେ ଥୋଇ। ବ୍ରାହ୍ମଣ ନାରୀ ସୁଲକ୍ଷଣୀ ଦେବୀ ପ୍ରସାଦ ଦେଲେ ଆଣି। ପ୍ରସାଦ ଘେନି କନ୍ୟା ହସ୍ତେ ନାରୀଙ୍କି ଦେଲା ନାନା ମତେ। ସେ ଘେନିଲା ନିଜ ଶିରେ ନମିଲା ସ୍ତ୍ରୀଙ୍କ ପୟରେ। ମୌନ ବ୍ରତ କଲା ଦୂର ମନ୍ଦିରୁ ହୋଇଲା ବାହାର। ସଖୀଏ ବାମ ପାଶେ ଥିଲା ତାହାର କନ୍ଧେ ହସ୍ତ ଦେଲା। ରତ୍ନ ମୁଦ୍ରିକା ବିରାଜଇ ଚଞ୍ଚଳେ ଚଉଦିଗ ଚାହିଁ। ଅଂଶେ କମଳା ଅବତାର ରୂପେ କି ଦେବା ପଟାନ୍ତର। ବିବାହ ଯାତ୍ରା ସ୍ଥଳେ ଆସି ଅନେକ ରାଜା ଥିଲେ ବସି। ଚାହିଁଲେ ରୁକ୍ମିଣୀ ବଦନ ଦେଖି ହୋଇଲେ ହତ ଜ୍ଞାନ। କିଏ ସ୍ୱରୂପେ ଦେବ ମାୟା ବାର ମୋହିନୀ ରୂପ ଏହା। ଦୈବ ଭିଆଇଲା ବାମା ଜଗନ୍ମୋହିନୀ ମୁନି ଭ୍ରମା। ରତ୍ନ କୁଣ୍ଡଳ କର୍ଣ୍ଣେ ଶୋହେ ତିନି ଭୁବନ ରୂପେ ମୋହେ। ରୁକ୍ମିଣୀ ରୂପ ଦେଖିବାରେ ଜ୍ଞାନ ହାରିଲେ କାମ ଜୋରେ। ଗଜ ତୁରଙ୍ଗ ରଥେ ଥାଇ ରୁକ୍ମିଣୀ ରୂପ କୁଅ ନାଇ। ହସ୍ତୁ ପଡ଼ିଲେ ଶସ୍ତ୍ର ଝଡ଼ି ଅଜ୍ଞାନ ହୋଇ ତଳେ ପଡ଼ି। ନବ ଯୁବତୀ ମଧ୍ୟେ ବାମା ଚିତ୍ର କି କଲା ବିଶ୍ୱକର୍ମା। କଟି ମେଖଳା କଣ୍ଠମାଳ ନାନା ରତନେ କି ଉଜ୍ଜଳ। ହୃଦୟ ଫୁଟିବେ ନିସ୍ତନ କୁନ୍ତଳେ ସଙ୍କିତ ନୟନ। ଅଳପ ହାସ ମୁଖ ରଙ୍ଗ
ओष्ठ पाचिला फल बिंब कुंद कलिका दंतपंती जेन्हे सिंदूरे गजमती राजहंसर प्राय धीरे चालइनु पुर पयरे एमन्ते देवी जात्रा छळे चालई जुबतींक मेळे आपणा देहर जे कांति समर्पी लोड़ई श्रीपति गगने टेकीण बदन चिंतई कमल लोचन केते दूर पुणी जाई बिकले दश दिगे चाही राजांकु चाहांते सधीरे शून्य देखिला चक्रधरे नयने अनलकु चाही पतंग जेने पड़े धाई गगने देखी कृष्ण रथ बेगे तोलिला बेनी हस्त रथे उठिला प्राय मणि कर धोइले चक्र पाणी आकर्षि बसाइले कोळे शून्य देखंती दिगपाळे सकल दृष्टि कृष्ण रथे देवी रुक्मिणी कृष्ण साथे गरुड़ ध्वज रथे आणी कोळे बसाई कमलिनी क्षत्रिय बल तुच्छ करी सारंग धनु करे धरी विजय कले दामोदर संगे सात्यकी हलधर जादव बल प्रमित गहळे नदी सई पथ शृगाल मध्य मांस भाग बळे हरई जेने सिंह देखी चकित सर्वजन थिले जे अनेक राजन एक आरेक मुख चाही बदन वाक्य न स्फुरई शुभिला नेला नेला बाणी चहळे कंपई धरणी घड़ी के जानिले सकळे गोविंद कन्या नेले बळे कृष्णर रिपु राजा जेते विविध शस्त्र धरी हस्ते शिशुपाळंकु सभा तळे प्रतिज्ञा करुछन्ति बळे आम्भे आଣିबु तोर नारी संग्रामे राम कृष्ण मारी एबे होइला जस नाश संभ्रमे छाड़न्ति निश्वास बोलन्ति अधर कामोड़ी आपणा करे मुंड कोड़ी आंभर धनु धिक हेउ गृध्र शृगाल मांस खाऊ गोपाळे नेले बळ करी आंभर मध्यु कन्या हरी सिंहर भाग मृग नेला एमंत शब्द शुभिला बोलई दास जगन्नाथ सज होइले राजजूथ रुक्मिणी हरण ए बाणी
ଶୁଣି ସଂସାରୁ ତୋର ପ୍ରାଣୀ। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे श्रीकृष्ण विजये रुक्मिणी हरणं नाम 57 अध्याय।